ସତରେ ଯେମିତି ଲାଗେ ତୋ କଥା ଶୁଣିଲା ପରେ ମୋତେ ଯେମିତି ଲାଗେ ଏ ଦୁନିଆରେ ମା ନାହିଁ ଯାହାର ସା ନାହିଁ ତାର ପିଲାଦିନର ମୋ ମାଆକୁ ମୁଁ ଦେଖିନି ମାର ସୁଖ ପାଇନି ହେଲେ ତୁମକୁ ଦେଖିଲା ପରେ ଯେମିତି ଲାଗେ ତମେ ମୋର ଜନ୍ମଦାତାରୀ ମା अरे बाबू मत तू मां वाली लड़की सामने मुझे तो देखिला मुझे लगला मत चौका मुझे ठीक समझ करे मत भी देखिला पर जेମିତି हाथिला ମୋ ମନ କରେ ତୁ ମୋ ମା ଭଳି ଏ ଦୁନିଆରେ ସମସ୍ତେ ଜାଣନ୍ତି ମା ନାହିଁ ଯାହାର ସାହା ନାହିଁ ତାହାର ପିଲା ବିଶ୍ୱାସ ଦିନ ମୋ ମାଆକୁ ମୁଁ ଦେଖିନି ହେଲେ ତୋତେ ଯେମିତି ଲାଗେ ସତରେ ତୁ ମୋ ମା ଯଦି ତୁ ମୋ ମା ହେଇଥାନ୍ତୁ ତୋ ଗୋଡ଼ ଧରି ମୋ ମୁଣ୍ଡିଆ ମାରନ୍ତି ଜାଣିଛୁ ମା ମୋ ସାଙ୍ଗମାନେ ଯେତେବେଳେ ସ୍କୁଲରୁ ତା ମା ସାଥିରେ ଆସନ୍ତି ମୋତେ ଯେମିତି ଲାଗେ ମୋ ମା ଥିଲେ ବି ମୋତେ ଛାଡିଛି କଥା ମା तर कौन का कौन ମା ମୋ ପଛରେ ପୋଲିସ ପଡ଼ିଯାଇଛି ମୋର କିଛି ଭୁଲ ନାହିଁ ମୋ ପଛରେ ପୋଲିସ ପଡ଼ିଯାଇଛି ଯଦି ମୋତେ ପୋଲିସ ଧରିଦେବ ତାହେଲେ ମୋତେ ବାନ୍ଧି ନେଇଯିବ ଏ ମା ମୁଁ ତୋତେ ହାତ ଚଢ଼ିଛି ନା ମୋତେ ଟିକେ ତୋ ଘରେ ଲୁଚେଇ ଦେ ମୋତେ ଟିକେ ତୋ ସାହାଯ୍ୟ କର ए भाई तू भले करबा तू भले करनी तू जत बड़ घर आसी मते मामले डाक्टर साजरे तू तो रक्षा करबा ए पुलिस तर किछि न करबनी किछि करबनी ए मा तोते होतरी माँ बोले मुझे करती माँ कहा तोते हर बोले डरके बिना ए भाई तू तारा कहीं तू आजा तेरे नाक बा ओ तो मामले ना तुम्हारी क्या करूँ तुमने भलो पाऊँ तो ऋण मुझे में सोचे पारे में माँ वो तो ऋण की में सोचे पारे में ए माँ तो घरे में बेसी समय नहीं सही बोधे पुलिस वासी बने ए बे मुझे अच्छी जाओ जाओ भगवान का प्रार्थना कर